କାର୍ରୁ ନେଇ ଦୁଷ୍କର୍ମ କରି ଫିଙ୍ଗିଦେବା ମାମଲାରେ ଯେଉଁ ଘଟଣା ଦିନ ତମାମ ଚର୍ଚ୍ଚାର ଖୋରାକ ଯୋଗାଇଥିଲା, ଆଜି ସେଠାରେ ଦେଖିବାକୁ ମିଳିଛି ଭିନ୍ନ ମୋଡ଼। ତେବେ ଖୋର୍ଦ୍ଧା ରାସ୍ତାର ଜିମାଦାଇପୁର ଛକ ନିକଟସ୍ଥ ଶ୍ମଶାନ କଡ଼ରୁ ଏକ ମୁମୂର୍ତ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଯୁବକମାନେ। ପରେ ଯୁବତୀଙ୍କୁ ଗଣଧର୍ଷଣ କରାଯାଇଥିବାର ମଧ୍ୟ ବ୍ୟାପକ ସନ୍ଦେହ ପ୍ରକାଶ ପାଇଥିଲା। କିନ୍ତୁ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ କାର୍ରୁ ଫିଙ୍ଗିଦେବା ଘଟଣା ନୂଆ ମୋଡ଼ ନେଇଛି। ପୁଲିସ ଓ ଅଦାଲତ ସାମ୍ନାରେ ଯୁବତୀ ବାରମ୍ବାର ବୟାନ ବଦଳାଉଥିବାରୁ ତାଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷରେ ଯୁବତୀଙ୍କ ବୟାନ ଆଧାରରେ ଖଣ୍ଡଗିରି ପୁଲିସ ଅଟକ ରଖିଥିବା କାର୍ ଚାଳକ ମଧ୍ୟ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାତି ଏ ଘଟଣା ଘଟିଥିଲା ଯେଉଁଠିକି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଖୋର୍ଦ୍ଧା ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ମେଡ଼ିକାଲରେ ପୁଲିସ ପହଞ୍ଚିକି ତାଙ୍କ ବୟାନ ରେକର୍ଡ କରିଥିଲେ ଏବଂ ସେଠି ଜିରୋ ଏଫ୍ଆଇଆର୍ ହେଲା ପରେ ଖଣ୍ଡଗିରିରେ ଯେହେତୁ ସେ ଆଲେଜ୍ କରିଥିଲେ ସେ ଇନ୍ସିଡେଣ୍ଟଟା ଖଣ୍ଡଗିରିରୁ ହୋଇଥିଲା ବୋଲି, ତେଣୁ ସେଇ ବେସିସ୍ରେ ସେମାନେ ଖଣ୍ଡଗିରି ଥାନାକୁ କେସ୍ଟି ଟ୍ରାନ୍ସଫର୍ କରିଥିଲେ ଏବଂ ଆମେ ଏଠି କେସ୍ଟାକୁ ରେଜିଷ୍ଟର କରିଛୁ। ଇନ୍ଭେଷ୍ଟିଗେସନ୍ ଜାରି ରହିଛି, ଘଟଣାର ସତ୍ୟାସତ୍ୟ କ'ଣ ସେଟାକୁ ଆମେ ଦେଖୁଛୁ। ସେଟାକୁ ଆଜି ଭିକ୍ଟିମ୍ଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ। ତା ଛଡ଼ା ଯେଉଁ ଅଭିଯୁକ୍ତଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ତାଙ୍କୁ ଥାନାରେ ଡିଟେନ୍ କରାଯାଇଛି, ପଚରା ଉଚରା ଜାରି। ଯୁବତୀ ଜଣକ କୌଣସି ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୁକ୍ତଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ମୋ ପାଖରେ କ୍ୟାସ୍ ନାହିଁ, ଏଟିଏମ୍ ଚାଲନ୍ତୁ। ତ ଏଟିଏମ୍ ନେଇକି ବାଟରେ ଗଲାବେଳକୁ ସେ ତାଙ୍କର ଆପେ ଆପେ ନିଜ ଡ୍ରେସ୍ ଚିରିକି ଫିଙ୍ଗିଲେ, ବାହାରକୁ ଅନେଇକି କହିଲେ ବଞ୍ଚାଅ ବଞ୍ଚାଅ ବୋଲିକି କହିଲେ। ତାପରେ ଇଏ କହିଲେ କ'ଣ ହେଲା, ଏମିତି କ'ଣ ପାଇଁ ହେଉଛ ଗାଡ଼ି ଡ୍ରୋ, ମୁଁ ସ୍ଲୋ କରୁଛି। ଗଲାବେଳକୁ ସ୍ଲୋ କରୁ କରୁ ସେ ଡେଇଁ ପଡ଼ିଲେଣି ଗାଡ଼ି। ମୋ ପୁଅ କେମିତି ପୁଅ, ମୁଁ ପ୍ରଭୁ ସ୍ୱାମୀନାଥଙ୍କୁ ହାତ ବଢ଼େଇ କହୁଛି ପୋକ ମାଛି ହେଇକି ମରିଯିବ, ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। ଜାଁଳା ନିକଟରେ କିଛି ସମୟ ଅଟକିଥିଲେ, ସେଠାରୁ ସେ ଖୋର୍ଦ୍ଧା ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନୀୟ ଲୋକମାନେ ଜମାଦେଇପୁର ଶ୍ମଶାନ ନିକଟରୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। ଅପରପକ୍ଷେ ଯୁବତୀଙ୍କ ଅଭିଯୋଗ ଅନୁସାରେ ପୁଲିସ ଜଟଣୀ କୁଦିଆରୀ ଅଞ୍ଚଳର କାର୍ ଚାଳକ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ହେପାଜତକୁ ନେଇ ପଚରାଉଚରା କରୁଛି। ପୋଲିସ ଯୁବତୀଙ୍କ ଡାକ୍ତର ମାଇନା କରିବା ସହ CRPC ଧାରା 161 ଓ 164 ଆଧାରରେ ବୟାନ ରେକର୍ଡ କରାଇଛି। ବୟାନରେ ତାଳମେଳ ରହୁନଥିବାରୁ ପୁଲିସ ମଧ୍ୟ ସନ୍ଦେହ ପ୍ରକାଶ କରିଛି। ତେବେ ଏଥିମଧ୍ୟରେ କାର୍ ଚାଳକ ଜଣକ ମଧ୍ୟ ଏକ ଭିନ୍ନ କାହାଣୀର ଅବତାରଣା କରିଛନ୍ତି। ସେ କହିବା କଥା ହେଲା, ଏକ ବର୍ଷ ତଳେ ସେ ଜଟଣୀ ଫେରୁଥିବା ବେଳେ ଯୁବତୀ ଜଣକ ତାଙ୍କୁ ଲିଫ୍ଟ ମାଗିଥିଲେ ଏବଂ ପରେ ସେ ତାଙ୍କୁ ଖୋର୍ଦ୍ଧାରେ ଛାଡ଼ି ଦେଇଥିଲେ। ଏହାପରେ ଫୋନ୍ ନମ୍ବରର ଦିଆନିଆ ମଧ୍ୟ ହୋଇଥିଲା। ମାସେ ତଳେ ପୀଡ଼ିତା ଜଣକ ଜରୁରୀ ଆବଶ୍ୟକତା କହି ତାଙ୍କଠାରୁ 2000 ଟଙ୍କା ଧାର ନେଇଥିଲେ। ଏହାପରେ ତାଙ୍କର ଖୋଜ ଖବର ମଧ୍ୟ ନଥିଲା। ହଠାତ୍ ବୁଧବାର ଫୋନ୍ କରି ଟଙ୍କା ଦେବାକୁ ତାଙ୍କୁ ଡାକିଥିଲେ। ସେ ଜାଁଳ ଛକରେ ପହଞ୍ଚିବା ପରେ ତାଙ୍କୁ ଖୋର୍ଦ୍ଧାରେ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କାର୍ ଭିତରେ ସେ ଚାଳକକୁ ମୋହିତ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରତିବାଦ କରିବାରୁ ପୀଡ଼ିତା ଚିତ୍କାର କରି ରାସ୍ତା କଡ଼କୁ ଡେଇଁ ପଡ଼ିଥିଲେ। ଏହା ଦେଖି ଭୟରେ ସେଠାରୁ କାର୍ ନେଇ ସେ ପଳାଇ ଆସିଥିଲେ। ତେବେ କାର୍ ଚାଳକ କଥାକୁ ପୋଲିସ ଏତେ ଗୁରୁତ୍ୱ ଦେଇନାହିଁ। ପୋଲିସ ନିଜ ଅନୁସନ୍ଧାନ ଆରମ୍ଭ କରିଛି। କାହିଁକି କାର୍ ଚାଳକ ଖସିଗଲେ ଓ ପରେ ପୋଲିସକୁ ଜଣାଇଲେ ନାହିଁ ତାକୁ ନେଇ ମଧ୍ୟ ପୋଲିସର ସନ୍ଦେହ ପ୍ରକାଶ ପାଇଛି। ତେବେ ତଦନ୍ତ ବେଳେ ପୋଲିସକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ପୀଡ଼ିତା ଜଣଙ୍କ ପୂର୍ବରୁ ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ଦାବି କରିଥିଲେ। ବିଧାୟକ ଏହାକୁ ଖଣ୍ଡନ କରିବାରୁ ସେ ତାଙ୍କ ବାସଭବନରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏପରିକି ବିଧାୟକଙ୍କ ଘର ଆଗରେ ଧାରଣାରେ ବସିବା ସହ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ବିଧାନସଭା ଆଗରେ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ।